ଓ ନମ ଭଗବତୀ ବାସୁଦେବାୟ ନମ ନମସ୍କାର ବନ୍ଧୁଗଣ ବନ୍ଧୁଗଣ ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ଵାଗତ ବନ୍ଧୁଗଣ ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବୁ ପଚିଶ ତାରିଖର ଦିନଟି ଆପଣଙ୍କର କିପରି କଟିବ କେଉଁ ପ୍ରକାରର ଆଜିର ଦିନକୁ ଆପଣମାନେ ପ୍ଲାନିଂ କରିବେ ଆଜି ଦିନର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ ଆମେ ଆପଣମାନଙ୍କୁ କହିବୁ କି ଆଜିର ଦିନ ଆପଣଙ୍କ ପାଇଁ କିପରି ଭାବରେ ସାବ୍ୟସ୍ତ ହେବ କେଉଁ କେଉଁ କ୍ଷେତ୍ରରେ ଆପଣଙ୍କୁ ଫାଇଦା ମିଳିବ କେଉଁ କେଉଁ ଜିନିଷରେ ଆପଣଙ୍କୁ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ ଆପଣଙ୍କର ଲଭ୍ ଲାଇଫ୍ କିପରି ରହିବ କ୍ୟାରିୟର୍ କିପରି ରହିବ ବିଜନେସ୍ ଏବଂ ବ୍ୟାପାର କିପରି ରହିବ ତା ସହିତ ସ୍ୱାସ୍ଥ୍ୟର ମହତ୍ଵପୂର୍ଣ୍ଣ ଇନଫର୍ମେସନ୍ ମଧ୍ୟ ଆମେ ଆପଣମାନଙ୍କୁ କହିବୁ ଆଉ ଏ ଭିଡ଼ିଓ ଶେଷରେ ଆମେ ଆପଣମାନଙ୍କୁ ଗୋଟେ ଉପାୟ ବିଷୟରେ ମଧ୍ୟ କହିବୁ ଯାହାଦ୍ୱାରା ଆପଣ ଆଜିର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳାଦାୟକ ସାବ୍ୟସ୍ତ କରିପାରିବେ ଫ୍ରେଣ୍ଡସ୍ ଆଗକୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆମର ଆପଣମାନଙ୍କୁ ରିକ୍ୱେଷ୍ଟ ଯଦି ଆପଣ ଆମର ଏଇ ଚ୍ୟାନେଲ୍ରେ ନୂଆ ଆସୁଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ସାଙ୍ଗରେ ନୋଟିଫିକେସନ୍ ବିଲ୍କୁ ମଧ୍ୟ ଅନ୍ କରନ୍ତୁ ଯାହାଦ୍ୱାରା ସମୟ ସମୟର ସହ ଆମର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ ଫ୍ରେଣ୍ଡସ୍ ଆସନ୍ତୁ ଜାଣିବା କେମିତି ରହିବ ଆପଣଙ୍କ ପାଇଁ ପଚିଶ ତାରିଖର ଦିନ ଯଦି ଆମେ ସବୁଠାରୁ ପ୍ରଥମେ କହିବା କି କ'ଣ ଆଜି ଆପଣଙ୍କ ପାଇଁ ପଜିଟିଭ୍ ରହିବା ପାଇଁ ଯାଉଛି ଯଦି ଆମେ କହିବା ବିଶେଷ ଭାବରେ ଆଜିର ଦିନ ଆପଣଙ୍କ ପାଇଁ ବହୁତ ହି ଭଲ ଦିନ ରହିବ ଶୀଘ୍ର କାମ ବନିଯିବା କାରଣରୁ ଆଜି ଆପଣଙ୍କୁ ଲାଭଦାୟକ ଅବସର ବିଶେଷ ଭାବରେ ପ୍ରାପ୍ତ ହେବ ଅଟକିଥିବା ଧନ ଆଜି ଆପଣଙ୍କୁ ବାପସରେ ମିଳିପାରେ ଭଲ ଖବର ମିଳିବାର ଆଜି ବିଶେଷ ଭାବରେ ଅନେକ ହିଁ ଯୋଗ ବନୁଅଛି କୌଣସି ପଦାଧିକାରୀ କିମ୍ବା କୌଣସି ବୃଦ୍ଧ ଲୋକଙ୍କର କୃପା ଦୃଷ୍ଟି ଆଜି ଆପଣଙ୍କ ଉପରେ ପଡ଼ିବ ସବୁ କାର୍ଯ୍ୟକୁ ଆପଣ ସରଳତାର ସହ ସମ୍ପନ୍ନ କରିକି ବିଶେଷ ଭାବରେ ଆଗକୁ ବଢ଼ିଯିବେ ତା ସହିତ ଯଦି କହିବା ଆଜି ଆପଣ ନିଜର କାର୍ଯ୍ୟ କୁଶଳତା ଦମ୍ରେ କୌଣସି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟକୁ ବହୁତ ବଢ଼ିଆ ରୂପରେ ପୂରଣ ମଧ୍ୟ କରିବେ ଯାହାଦ୍ୱାରା ଆପଣଙ୍କୁ ବହୁତ ଅଧିକ ଲାଭ ମଧ୍ୟ ପ୍ରାପ୍ତି ହେବ କୌଣସି ସମ୍ପର୍କିତଙ୍କର ଘରେ ଆଗମନ ଏବଂ ହ୍ରାସ ପରିହାସରେ ଆପଣଙ୍କର ଟାଇମ୍କୁ ସ୍ପେଣ୍ଡ କରିବା ଘରର ବାତାବରଣକୁ କାଫି ଖୁସି ଭରା ମଧ୍ୟ ପୂରଣ କରିଦେବ ନିଜ ପରିବାରରେ ବ୍ୟବସ୍ଥା ବନେଇକି ରଖିବା ପାଇଁ ଯାହା ନିୟମ ଏବଂ କାଇଦା ବନାଯାଇଛି নি ভাৱে আপোন পূৰণ কৰিব ট্ৰাই কৰোঁ এতিয়া ঘৰে অনুশিত মাহল ৰব পিলা মানে নিজৰ পাঠপঢ়া প্ৰত্যেক একাগ্ৰজিত ৰজে তাচত আজি আপোনাৰ ডেলি জীৱন কিছু বাহিকি কিছু না দ্বাৰা আপোনালোকৰ মানসিক এতিয়া শাৰীৰিক থকাপণ দূৰ হ'ব এটা আপোনালোকৰ নোৱাৰ উৰ্জাৰ প্ৰভাৱ আপোনাৰ ভিতৰত বিচেচাৰ দেখিব ଫାଇନାନ୍ସ ସମ୍ବନ୍ଧିତ ମହତ୍ଵପୂର୍ଣ୍ଣ ନିର୍ଣ୍ଣୟ ନେବା ପାଇଁ ମଧ୍ୟ ଯଦି କହିବା ଆଜିର ଦିନ ଆପଣଙ୍କ ପାଇଁ ବହୁତ ହିଁ ଉତ୍ତମଦାୟକ ରହିବ ଆଜିର ସମୟ ଆପଣଙ୍କ ପାଇଁ କିଛି ସକାରାତ୍ମକ ଉପଲବ୍ଧି ମଧ୍ୟ ନେଇକି ଆସିବ ନିଜର ମହତ୍ଵପୂର୍ଣ୍ଣ କାର୍ଯ୍ୟକୁ ଆପଣ ନିଭେଇବାରେ ନିଜେ ଆଜି ଆପଣ ପୁରା ଟାଇମ୍କୁ ଲଗାଇ ଦେବେ ଆପଣଙ୍କର ପ୍ରୟାସ ଅବଶ୍ୟ ହିଁ ସଫଳପୂର୍ଣ୍ଣ ହେବ ଧର୍ମ କର୍ମ ପ୍ରତି ଆପଣଙ୍କର ଆସ୍ଥା ରହିବ ଦିଲ୍ ଅପେକ୍ଷା আপনার দিম অধিক মধ্য নেবে ভাবুকতার আসি আপনার আপনার নির্ণয় নিই নচেত ভুল হয়ে পে সেয়ার মার্কেট এবং ৰিস্ক সম্বন্ধিত কাজের আপনার লাভদায়ক পরিস্থিতি আজ বিশেষভাবে উৎপন্ন হব যা মন বহু হি প্রসন্ন ভরা রহব ফ্রেন্ডস আসতু জাঁয়া আজ আপনার কণ নেগেটিভ রহব ফ্রেন্ডস পরিস্থিতি আজ চিন্তাপূর্ণ হব ତା ସହିତ ପରିବାରରେ ଜଣେ ଆଉ ଜଣଙ୍କ ପ୍ରତି ତାଳମେଳର ଅଭାବ ମଧ୍ୟ ଆସିପାରେ ଅନାବଶ୍ୟକ କଥାକୁ ନେଇକି ବିବାଦ ଉତ୍ପନ୍ନ ହେବାର ବିଶେଷ ଭାବରେ ଆଜି ସମ୍ଭାବନା ମଧ୍ୟ ପରିବାରରେ ଦେଖାଦେଉଛି ତା ସହିତ କାହା ମନରେ ବିବିଧ ଉତ୍ପନ୍ନ ହେବା କାରଣରୁ ଜଣେ ଆଉ ଜଣଙ୍କ ସହ ଲଢ଼େଇ ଝଗଡ଼ା ଟିକେ ହୋଇପାରେ ତେଣୁ ସାବଧାନ ରୁହନ୍ତୁ ଏହା ସହିତ ପିଲାଙ୍କର କୌଣସି ନକାରାତ୍ମକ ଗତିବିଧି କାରଣରୁ ମନରେ ଚିନ୍ତା ଏବଂ କ୍ରୋଧ ଭଳି ଭାବନା ଉତ୍ପନ୍ନ ମଧ୍ୟ ହେବ କିନ୍ତୁ ତାଙ୍କର ଗଲ୍ତିକୁ ଆପଣ ଦୋଷପୂର୍ଣ୍ଣ ଭାବରେ ଠିକ୍ କରିବା ପାଇଁ ଚେଷ୍ଟା ବିଶେଷ ଭାବରେ କରନ୍ତୁ ଏହା ଦ୍ୱାରା ସ୍ଥିତିରେ ଶୀଘ୍ର ହିଁ ଆପଣଙ୍କର ସୁଧାରତା ଆସିବ ତା ସହିତ ଆପଣ କାହା ଉପରେ ବିଶ୍ୱାସ କରିବା ପୂର୍ବରୁ ସବୁ ସ୍ଥିତିକୁ ବହୁତ ଭଲ ଭାବରେ ବିଚାର ବିମର୍ଶ କରନ୍ତୁ ଆପଣଙ୍କର ଭାବୁକତା ଏବଂ ଉଦାରତାର ଲୋକମାନେ ଫାଇଦା ମଧ୍ୟ ଉଠାଇ ପାରନ୍ତି ଫ୍ରେଣ୍ଡସ୍ଙ୍କ ସହିତ ଅଧିକ ମେଳମେଳାପ ସମୟର ବର୍ବାଦୀ ଆପଣଙ୍କର କରେଇଦେବ ତେଣୁ ଆପଣ ଧ୍ୟାନ ରଖନ୍ତୁ କୌଣସି ବି ନିର୍ଣ୍ଣୟକୁ ନେବା ପୂର୍ବରୁ ବହୁତ ଅଧିକ ସମୟ ଲଗାଇବା ହାତରେ ଆସିଥିବା ଉପଲବ୍ଧିକୁ ଆପଣଙ୍କର ଦୂର କରିପାରେ ନିଜର ବାଣୀ ଏବଂ ଜିଦ୍ଦି ସ୍ୱଭାବକୁ ନିୟନ୍ତ୍ରିତ ଆପଣ ରଖନ୍ତୁ ମାମୁଁ ଘର ପକ୍ଷଙ୍କ ଠାରୁ କୌଣସି ପ୍ରକାରର ଭୁଲ ବୁଝାମଣା ମଧ୍ୟ ଆପଣଙ୍କର ଉତ୍ପନ୍ନ ହୋଇପାରେ ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀ ଆପଣଙ୍କ ଭିତରେ ଆଜି କିଛି ଅପବାଦ ଫେଲାଇବାର ଚେଷ୍ଟା ମଧ୍ୟ କରିପାରନ୍ତି ଯାହା ପାଇଁ ଯଦି କହିବା ପଡ଼ୋଶୀ ଫ୍ରେଣ୍ଡସ୍ଙ୍କ ସହିତ ଆପଣଙ୍କର ସମ୍ବନ୍ଧ ମଧ୍ୟ ଖରାପ ହେବ କୌଣସି ବି ପରିସ୍ଥିତିକୁ ଆପଣ ଶାନ୍ତିପୂର୍ଣ୍ଣ ରୂପରେ ସୁଝେଇବା ପାଇଁ ଟ୍ରାଏ କରନ୍ତୁ ରାଗିବା ଆପଣଙ୍କ ସମସ୍ୟାକୁ ବଢ଼େଇବ ସେଥିପାଇଁ ନିଜର ରାଗ ଉପରେ ସଂଯମତା ରଖନ୍ତୁ ତା ସହିତ ଯଦି କହିବା କୌଣସି ବି କାର୍ଯ୍ୟ କରିବା ପୂର୍ବରୁ ତା ଉପରେ ଗମ୍ଭୀରତାର ସହ ଭାବିବା ଚିନ୍ତିବା ଆପଣଙ୍କ ପାଇଁ ଅତି ଆବଶ୍ୟକ ରହିଛି କୌଣସି ବାହାର ବ୍ୟକ୍ତି ଆପଣଙ୍କ ଟେନସନ୍କୁ ବଢ଼େଇପାରେ ଏବଂ ଆପଣଙ୍କ ବଦନାମୀକୁ ମଧ୍ୟ ଏ ସମୟରେ ବଢ଼ାଇପାରେ ତେଣୁ ଆପଣ ବିଶେଷ ଭାବରେ ସାବଧାନ ରୁହନ୍ତୁ ଆସନ୍ତୁ ଜାଣିବା ଆଜି ଆପଣଙ୍କର ଲଭ୍ ଲାଇଫ୍ କିପରି ରହିବ ଆଜିର ଦିନ ଆପଣଙ୍କର ଜୀବନ ସାଥୀ ଆପଣଙ୍କୁ ସବୁ କାର୍ଯ୍ୟରେ ସାହାଯ୍ୟ ସହଯୋଗ ପ୍ରଦାନ କରିବେ ଓ ସବୁ କଥାକୁ ଶୁଣିବେ ଯେଉଁ କାରଣ ପାଇଁ ଆପଣଙ୍କ ସମ୍ପର୍କରେ ସକାରାତ୍ମକ ପରିବର୍ତ୍ତନ ଆସିବ ଆପଣଙ୍କର ପ୍ରେମ ଜୀବନରେ ଚାଲି ଆସୁଥିବା ସମସ୍ୟା ଆପେ ଆପେ ଯଦି କହିବା ସମାପ୍ତ ମଧ୍ୟ ହୋଇଯିବ ତା ସହିତ ଜୀବନ ସାଥୀଙ୍କର ସକାରାତ୍ମକ ସହଯୋଗ ଆପଣଙ୍କୁ ଆତ୍ମବଳ ଏବଂ ଆତ୍ମବିଶ୍ୱାସ ମଧ୍ୟ ପ୍ରଦାନ କରିବ ଆପସିକ ସାମଞ୍ଜସ୍ୟରେ ଆହୁରି ଅଧିକ ଆପଣଙ୍କର ଘନିଷ୍ଠତା ଆସିବ ପିଲାଙ୍କର ଖୁସି ସମ୍ବନ୍ଧିତ କୌଣସି ସୂଚନା ମିଳିବା କାରଣରୁ ପ୍ରସନ୍ନତା ପୂର୍ବକ ଘରେ ବାତାବରଣ ମଧ୍ୟ ରହିବ ପ୍ରେମ ସମ୍ବନ୍ଧରେ ଆହୁରି ଅଧିକ ଗମ୍ଭୀରତା ମଧ୍ୟ ଦେଖିବାକୁ ମିଳିବ ବୈବାହିକ ସମ୍ବନ୍ଧ ଠିକ୍ ଠାକ୍ ରହିବ ପାରିବାରିକ ମାହଲ ଖୁସି ଭରା ରହିବ କୌଣସି ପୁରୁଣା ମିତ୍ରଙ୍କ ସହ ମିଶିବା ଦ୍ଵାରା ସୁଖଦପୂର୍ଣ୍ଣ ଯାତ୍ରା ଆପଣଙ୍କର ହୋଇପାରେ ଆଜିର ଦିନ ଆପଣଙ୍କ ପ୍ରେମ ଜୀବନ ପାଇଁ ବହୁତ ହି ଭଲ ଦିନ ରହିବ ତା ସହିତ ଏ ଦିନର ଆପଣଙ୍କୁ ଅବଶ୍ୟ ହିଁ ଲାଭ ଉଠାଇବାର ଅଛି ফ্রেন্ডস আসতু জাঁবা আজ আপনার ব্যবসায়ী ক্যারি কিপর রহব ফ্রেন্ডস কার্য ক্ষেত্রে আপনার গভীরতার অতি আবশ্যকতা রয়েছে কাকি না টিকে ভুল বুঝাবরণা কারণ মহত্বপূর্ণ অর্ডর আজ আপনার হাত্রু বাহারি যাইপরে চাকিপেশা ব্যক্তিবিশেষক ধৈর্য বনাই রক্ষার অতি আবশ্যকতা রয়েছে কারণ তাঁর উপরে কাজর অধিকতা বুদ্ধ রাজ্য ক্ষেত্রে কিছু পরবর্তন আসবার আপনার অবশ্য যোগ বনুচি ସହଯୋଗୀ ଏବଂ କର୍ମଚାରୀଙ୍କର ଗତିବିଧିକୁ ଆପଣ ନଜର ଅନ୍ଦାଜ କରନ୍ତୁ ନାହିଁ ଆପଣଙ୍କର ପଛରେ କେହି ଆପଣଙ୍କୁ ନୁକସାନ ମଧ୍ୟ ପହଞ୍ଚେଇବାକୁ ଚେଷ୍ଟା କରିପାରନ୍ତି ତା ସହିତ ସାଜେଦାରୀ ବ୍ୟବସାୟରେ ମାର୍ଗଦର୍ଶିତା ତଥା ସ୍ଥିତି ଆପଣଙ୍କ ପାଇଁ ପରିବର୍ତ୍ତନଶୀଳ ହେବ କୌଣସି ଅନୈତିକ କାର୍ଯ୍ୟ କରିବା ଠାରୁ ଦୂରେଇ ରୁହନ୍ତୁ କାରଣ ଏ ସମୟରେ କୌଣସି ପ୍ରକାରରେ ଆପଣଙ୍କର ମାନ ସମ୍ମାନ ଉପରେ ଆଞ୍ଚ ଆସିପାରେ তাসা ব্যক্তি কোণসি ডিল ফাইনা আজ আপনার আদৌ করত না আপনার ভালো রব্য ফ্রেডস এসে যদি কে কার কাজক্ষেত্রে চাল আসুক কৌশি প্রকারের প্রোবলেম শান্তিপূর্ণ রূপে সুলঝাইব আপনার বিশেষভাবে ট্রা করত কারণ রাগ এবং আবেগরে আসলে পরিস্থিতি আপনার আহিক বিগিড়াইপে অধিকারী দ্বারা কথাবার্তা করার সময় মানসিক স্থিতি আপনার সামান্য বনইকি রাখানু

ଆପଣଙ୍କୁ ସଂଯମତା ବନେଇ ରଖିବାର ବିଶେଷ ଆବଶ୍ୟକତା ରହିଛି ତା ସହିତ ନିଜର ସ୍ୱାସ୍ଥ୍ୟକୁ ଆହୁରି ଅଧିକ ଭଲ ରଖିବା ପାଇଁ ଆପଣ ପ୍ରତ୍ୟେକ ଦିନ ଯୋଗ କରନ୍ତୁ ବ୍ୟାୟାମ କରନ୍ତୁ ଏବଂ ସୁସ୍ଥ ରୁହନ୍ତୁ ଫ୍ରେଣ୍ଡସ୍ ଆସନ୍ତୁ ଜାଣିବା ଆଜି ଆପଣଙ୍କ ପାଇଁ କ'ଣ ବିଶେଷ ଉପାୟ ରହିଛି ଆଜି ଆପଣ ସ୍ନାନ ଆଦି କରିସାରିବା ପରେ ନିଜର ଶ୍ରଦ୍ଧା ଅନୁସାରେ ନିଜର ସାମର୍ଥ୍ୟ ଅନୁସାରେ ଧଳା ରଙ୍ଗର ବସ୍ତୁରେ ଯଦି କହିବା ଏବଂ ଧଳା ରଙ୍ଗର ବିଶେଷ ଭାବରେ ଖାଦ୍ୟ ପଦାର୍ଥର ଦାନ ଗରିବ ଲୋକଙ୍କ ବିଷୟରେ କରନ୍ତୁ ତା ସହିତ ଆଜି ଆପଣ ଘରୁ ବାହାରକୁ ବାହାରୁଥିଲାବେଳେ ମଥାରେ ଚନ୍ଦନର ଟୀକାକୁ ଧାରଣ କରନ୍ତୁ ଏପରି କରିବା ଦ୍ୱାରା ସବୁ ନକାରାତ୍ମକ ଶକ୍ତିର ବିନାଶ ହେବ ଶୁଭଫଳପ୍ରାପ୍ତ ହେବ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ଜଣାନ୍ତୁ ଚ୍ୟାନେଲ ନୂଆ ଆସିଥିଲେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ଧନ୍ୟବାଦ